ସମସ୍ତଙ୍କୁ ନମସ୍କାର। ଆଜି ମା ଅସୁରେଶ୍ୱରୀ ଦେବୀ ପୀଠରେ ମାଙ୍କର ପୂଜା ପାଠ ଚାଲିଛି। ଆପଣମାନେ ମାଙ୍କ ଦର୍ଶନ ସମସ୍ତେ ସୋସିଆଲ ମିଡ଼ିଆ ମାଧ୍ୟମରେ କରନ୍ତୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଇଏ ହେଉଛି ମା ଅସୁରେଶ୍ୱରୀ ଦେବୀ ପୀଠର ଦୃଶ୍ୟ। ଭକ୍ତମାନେ ସବୁ ଉପରକୁ ଉଠି ଉଠି ଆସୁଛନ୍ତି। चप्पल रखिनु ଦେଖନ୍ତୁ କିଏ କେମିତି ପ୍ରସାଦ ମାନେ କେଉଁ ବୃକ୍ଷ ମୂଳେ ବସିକି ଖାଉଛନ୍ତି, ସେଟା ତାଙ୍କର ଇଚ୍ଛା। କାରଣ ଏଠି ସେମିତି କିଛି ସାଧନ ନାହିଁ। ନ କହିବାର ଅର୍ଥ ଘର ଦ୍ୱାର, ତେଣୁକରି ବୃକ୍ଷମୂଳ ହିଁ ସାହାରା। ଏତେ ଉପରକୁ କୌଣସି ଜିନିଷ ଧରିକି ଆସି ହୁଏ ନାହିଁ। ଓଜନ ହୁଏ ବୋଲି ଉପରକୁ ଚଢ଼ିବା ଅନେକ କଷ୍ଟ। କିନ୍ତୁ ଯାହା ହଉ, ଆଜିର ଆପଣମାନେ ଦେଖିପାରୁଛନ୍ତି ଏମାନେ କେତେ କଷ୍ଟ କରିକି ଆସିନଥିବେ ଉପରକୁ। ଏ ଯେଉଁ ଖରା, ଯାହା ହଉ ସମସ୍ତଙ୍କୁ ନମସ୍କାର। ଜୟ ମା ଅସୁରେଶ୍ୱରୀ।